ଜଗାରେ, ଛାତିଟା ଫାଟି ପଡୁଛି। ଭାରି ଅଣନିଶ୍ୱାସୀ ଅଣନିଶ୍ୱାସୀ ଲାଗୁଛି ରେ। ଲାଗୁଛି ସବୁକିଛି ଯେମିତି ଏଇଠି ସରିଯିବ, ତୋ ଆଖି ସାମ୍ନାରେ ଧ୍ୱଂସ ହୋଇଯିବ, ଆଉ ତୁ ସେମିତି ଜଳ ଜଳ କରି ଦେଖୁଥିବୁ। କାହିଁକି ଏମିତି କଲୁ? ତୋ ରଥରେ ଚଢ଼ିଲା ପରେ କିଛି ଅବ୍ୟବସ୍ଥା ପାଇଁ ନା ଏଇ ଜୀବନଗୁଡ଼ିକ ନେଇ କାହା ଗର୍ବ ଭାଙ୍ଗୁଛୁ? ସେ ଯାହା ବି ହେଉ ନା କାହିଁକି, ତୋ ପରି ଠାକୁର ପାଖରୁ ନା କେବେ ଏମିତି ଆଶା ଥିଲା, ନା ତୁ ଏମିତି କରିବୁ ବୋଲି କେହି ଭାବିଥିଲେ। ତୁ କେମିତି ଏମିତି କରିପାରିଲୁ? ଭକ୍ତର ଭୁଲ ଥିଲା ନା ପ୍ରଶାସନର ଭୁଲ ଥିଲା, ନା ସରକାର ବି ଭୁଲ କରିଥିଲେ? ସେ ଯାହା ବି ହେଉ ନା କାହିଁକି, ତୁ ତ ସେଇଠି ବସିଥିଲୁ। ତୋ ଆଖି ସାମ୍ନାରେ ତୋ ଶରଧାବାଲିରେ ତୋ ଭକ୍ତ ଯନ୍ତ୍ରଣା ସହୁଥିଲା, ଆଉ ତାପରେ ତା ଜୀବନ ଚାଲିଗଲା। ଏ ଦଳାଚକଟା, ଏ ମୃତ୍ୟୁ ଆଉ ଏ ଅନ୍ୟାୟ ତୋ ଆଖି ସାମ୍ନାରେ କେମିତି ହେଲା? କାହିଁକି ତୁ ତିନି ତିନିଟା ପରିବାର ଆଖିରେ ଲୁହ ହେଲୁ? ତୋ ଦର୍ଶନ କାହିଁକି ଶେଷ ଦର୍ଶନ କଲୁ? କ'ଣ ପାଇଁ ସେମାନଙ୍କ ପରିବାରରୁ ଜୀବନ ଦୀପ ଲିଭାଇଲୁ? ଯାହା କଲୁ କିଛି ଠିକ୍ କଲୁନି ରେ। ଯାହା ହେଲା କିଛି ଭଲ ହେଲାନି। ଜଗତ ଉଦ୍ଧାର ପାଇଁ ତୋ ନାଁ କାଳେ ଜଗନ୍ନାଥ, ତୁ ଜଗତର ନାଥ, ତୋ ପାଖରେ ମୃତ୍ୟୁ ପଶିଲା କେମିତି? ରାତି 4ଟା ବେଳେ ତୁ ତ ପହଡ଼ ଭାଙ୍ଗି ନଥିଲୁ। ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ରଥରେ ବସିଥିଲେ। ସେମାନଙ୍କ ନିଦ ଭାଙ୍ଗିଥିଲା। ଭକ୍ତଙ୍କୁ ଜଳ ଜଳ କରି ଚାହୁଁଥିଲେ, ହେଲେ କିଛି ବି କଲେନି। କାହିଁକି ରେ କାଳିଆ? ଏ ସାଧାରଣ ଭକ୍ତମାନେ କ'ଣ କରିଥିଲେ? କୁହାଯାଏ, ଦୋଳେ ତୁ ଦୋଳ ଗୋବିନ୍ଦମ, ଚାପେ ତୁ ମଧୁସୂଦନମ, ରଥେ ତୁ ବାମନା ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳ ବିମାନରେ ଗୋବିନ୍ଦଙ୍କୁ, ଚାପ ନୌକା ବିହାରରେ ମଧୁସୂଦନଙ୍କୁ ଏବଂ ରଥ ଉପରେ ବାମନ ରୂପୀ ବଡ଼ ଠାକୁରଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ, ପ୍ରାଣୀର ମୋକ୍ଷ ପ୍ରାପ୍ତି ହୁଏ ବୋଲି ଶାସ୍ତ୍ରମତ ପ୍ରମାଣ ରହିଛି। ବୋଧହୁଏ ଏହି ଉକ୍ତିଟିକୁ ତୁ ସତ୍ୟ କରିଦେଲୁ। ମୋର ପୁରା ମନେ ଅଛି, ମୁଁ ଆମ ଟିଭିରେ ସବୁ ଦେଖିଛି। ଶୁକ୍ରବାର ଦିନ ରଥକୁ ସୁଦର୍ଶନ ଆସିବା ପରେ ଶ୍ରୀମନ୍ଦିରରୁ ବାହାରିଥିଲେ ବଡ଼ ଭାଇ ବଳଭଦ୍ର। ଧୀରେ ଧୀରେ ଆସୁଥିଲେ, ପୁଣି ହଠାତ୍ ଯେମିତି ସେ ରାଗି ରାଗି ଚାହୁଁଥିଲେ। ସୁଭଦ୍ରା ମା ସିନା ଭକ୍ତଙ୍କ ଉପରେ କୋପ କରନ୍ତିନି, ତୁ ଆଉ ତୋ ବଡ଼ ଭାଇ କିଛି ବି କମ୍ ନୁହେଁ। ଜଣେ ରାଗିକି ସବୁକିଛି ଛାରଖାର କରିଦେବ, ଆଉ ଜଣେ ନାଟ ଲଗାଇବାକୁ ଟିକେ ପଛାଇବନି। ଏ ନାଟ ପଛରେ ତୁ ବି ଥିବୁ ନିଶ୍ଚୟ। କେଉଁ କାରଣକୁ ନେଇ ରାଗ ଏମିତି ନିଶ୍ଚୟ କରିଛୁ। ହେ ମହାପ୍ରଭୁ, ତୁମେ ପା ଜଗତର ଠାକୁର, ତୁମେ ପା ଏ ଓଡ଼ିଆ ଘରର ମୁରବୀ। ତୁମ ନାଁ ସୁମରଣ କରି ସବୁ ଘରର ମଙ୍ଗଳ କାର୍ଯ୍ୟ ହୁଏ। ହେ ମହାବାହୁ, ସମସ୍ତଙ୍କୁ କ୍ଷମା କର, ତୁମ ଭୁଜ ତଳେ ଆଶ୍ରୟ ଦିଅ, ଦୁଃଖୀର ଦୁଃଖ ନେଇ ନାଲି ଅଧରରେ ହସି ଦିଅ, ଜଗତକୁ ପୁଣି ପୂର୍ବପରି ହସାଅ। ତୁମେ ଶାନ୍ତିର ଠାକୁର, ତୁମ ଓଡ଼ିଶା ବି ଶାନ୍ତିର ରାଜ୍ୟ।